ଅଛି, ମୁଣ୍ଡେ ତ ଖାଇବାକୁ ପାଉନି, କେତେଦିନ ଆଉ ଏ ପର ମଣିଷ ଗୁଡାକୁ ପୋଷିବି? କିଏ ପର ଭାଇ, କାହାକୁ ତମେ ପର? ମୁଁ ପର, ତୋ ସ୍ତ୍ରୀ ପର। ଏବେ କଣ ହେଲା, ଭଲ ଥିଲ, ଭାଇର ଥିଲ, ଅନ୍ଧ ହେଇଗଲ, ପୋଛ ହେଇଗଲ, ପଛରୁ ପତ୍ର ଶୁଖିଗଲେ, ଗଛ ବିଶେଷରେ ଶୁଖିଲା ପତ୍ରକୁ ତଳକୁ ଠେଲି। ଶୁଣ, ତମର ଯଦି ଘରେ ରହିବାର ଅଛି ତୁମେ ରହିପାର, ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ମୋ ଭାଇ ତାଙ୍କ ପାଖରେ ନ ରଖିଲେ ନାହିଁ, ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି। ହଁ, ମୋ ଭାଉଜଙ୍କ ପାଖରେ। ଏତେ ଘଟଣା ଘଟିଗଲା, ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲ, ଆରେ କୋଟିପତିରୁ କରୋଡ଼ପତି ହେଇଗଲ, ତାପରେ ବି ତମେ କହୁଛ ତମ ଭାଉଜଙ୍କୁ ଛାଡ଼ିବାକୁ ଯାଉ। ତମେ ଯଦି ତମ ଭାଉଜଙ୍କୁ ଛାଡ଼ି ଏ ଘର ଛାଡ଼ି ନବ, ତାହେଲେ ମୁଁ ଏଇ ଆଉ ଯିବି ଯାଏ ତମ ଭାଉଜଙ୍କ ସହିତ ତମର ପାପ। ମୁଁ ତମକୁ ଏ ଘରେ କୁଆଡ଼େ ଯିବାକୁ ଦେବିନି, ମାନେ ତୋ ଘରେ ପଡ଼ିଲେ ମୁଁ ତମକୁ ଏ ଘର ଛାଡ଼ି ପଡ଼ିଲି।
ଶୁଣି ପାରିଲାନି ବୋହୁମା କଣ କହିଲେ। ଆରେ ଆଜି ବୋହୁମା କହିଲେ, କାହିଁକି ଏମାନେ କହିବେ, କାହିଁକି ଆଉ କିଏ କହିବ, ସମସ୍ତେ କହିବା ପୂର୍ବରୁ ମୋ ଭାଇଟା ମୋଠୁ ଅଲଗା ହେଇଯିବ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ମୋ ଭାଇ କିଛି ନିଜେ ଜାଣିନି।